ओडिशा ग्राम्य बैंक पक्षरु बिस्कुट जल बंटन करा जायथिला। मैनेजर चंदन कुमार महंती के उपस्थिति रे समस्त सदस्य माने कार्य तुलाइथिले। ସେହିପରି ଯାଜପୁର ସୁକିନ୍ଦାର ଗୋବିନ୍ଦ ସେବା ଦଳ ପକ୍ଷରୁ ଭକ୍ତଙ୍କ ଗହଳିକୁ ନଜରରେ ରଖି ବଡ଼ଦାଣ୍ଡରେ ବିସ୍କୁଟ ଓ ପାଣି ବଣ୍ଟନ କରାଯାଇଥିଲା। ସେହିପରି ପୁରୀ କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଭକ୍ତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରି ଔଷଧ ବିତରଣ କରାଯାଇଥିଲା। ସଭାପତି ବିକ୍ରମ ମିଶ୍ର ଏବଂ ଜିଲ୍ଲା ସଭାପତି ସୁଜିତ ସଂଯୁକ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ୱଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।